ଆପଣମାନେ ଜାଣିଛନ୍ତି କି ଓଡ଼ିଶାର ଏହି ଜାଗାରେ ପ୍ରଭୁ ଗଣେଶଙ୍କର ଛିନ୍ନ ମସ୍ତକ ଆସି ପଡ଼ିଥିଲା? ଆମେ ଦି ଜଣ ବାହାରି ଗଲୁ ଆମ ଲୋକେସନକୁ, ଯାହାକି କଟକ ଠାରୁ 46 କିଲୋମିଟର ଆଣ୍ଡ ଭୁବନେଶ୍ୱର ଠାରୁ 70 କିଲୋମିଟର। ଆଉ ଆମେ କିଛି ସମୟ ପରେ ପହଞ୍ଚି ଗଲୁ ଆମ ଲୋକେସନରେ। ଆଉ ଇଏ ହେଉଛି ମହାବିନାୟକଙ୍କ ପୀଠ, ଯାହାକି ଯାଜପୁର ଜିଲ୍ଲାରେ ଲୋକେଟେଡ ଅଛି। ଆଉ ୟାର ପୌରାଣିକ ତଥ୍ୟ ରହିଛି କି ଯେତେବେଳେ ମହାଦେବ ଶିବ ଗଣେଶଙ୍କର ମୁଣ୍ଡ କାଟ କରିଥିଲେ, ସେତେବେଳେ ସେଇ ମୁଣ୍ଡଟି ଆସି ଏହି ସ୍ଥାନରେ ପଡିଥିଲା ଏବଂ ସମୟକ୍ରମେ ସେହି ମୁଣ୍ଡଟି ମାଟି ତଳେ ପୋତି ହେଇଯାଇଥିଲା। ଆଉ ସେହି ସ୍ଥାନରେ ଗୋଟେ ବାଛୁରୀ ବିହୀନ ଗାଈର ଚେରରୁ ମନକୁ ମନ କ୍ଷୀର ବାହାରୁଥିଲା। ଆଉ ଏ ସବୁକୁ କାଠୁରିଆ ମାନେ ଯାଇକି ରାଜାଙ୍କୁ ଜଣେଇଲେ। ତାପରେ ରାଜାଙ୍କ ଆଦେଶ କ୍ରମେ ସେହି ସ୍ଥାନ ଖୋଳା ହେଲା ବେଳୁ ରକ୍ତ ବାହାରିବା ଆରମ୍ଭ ହେଲା। ଆଉ ଦେଖିଲା ବେଳୁ ସେଠି ପ୍ରଭୁ ଗଣେଶଙ୍କର କଟା ମୁଣ୍ଡ ବାହାରିଲା ଏବଂ ତାଙ୍କ ସହିତ ଶିବ, ପାର୍ବତୀ, ବିଷ୍ଣୁ ଏବଂ ସୂର୍ଯ୍ୟଙ୍କର ମୁଖ ଦେଖାଗଲା। ଆଉ ସେବେଠାରୁ ଏହି ଗୋଟେ ସ୍ଥାନରେ ପଞ୍ଚଦେବତାଙ୍କୁ ପୂଜା କରାଯାଏ। ଆଉ ଏ ପବିତ୍ର ସ୍ଥାନକୁ କିଏ କିଏ ସବୁ ଆସିଛନ୍ତି, କମେଣ୍ଟରେ ଜଣେଇବେ। ତାପରେ ଆମେ ମହାବିନାୟକକୁ ଲାଗିଥିବା ଘାଟି ରାସ୍ତା ଦେଇ ପଳେଇ ଆସିଲୁ ମା ବନଦୁର୍ଗାଙ୍କ ପାଖକୁ। ଆଉ ଏଠି ଦର୍ଶନ ସାରି ଫେରିଲା ବେଳୁ ମୋର ଦେଖା ହେଇଗଲା ଏ ପୁରୁଣା ସାଙ୍ଗ ସାଙ୍ଗରେ। ତ ତୋର ମୋର।